କହିଦେଲୁ ତୁ ଭଲ କାଇଁ ଏତେ ମନରେ ଲୁଚେଇ ରଖିଦେଲି ତତେ ସକାଳ ପାଗଳ ପ୍ରେମରେ ତୋର ତୁ ହେଇଯା ଲାଭ ମୋର ତୁ ହେଇଯା ଲାଭ ମୋର ତୁ ହାସ ମୋର ମୁଁ ହାସ ତୋର ତୁ ବିନା ଆଉ ସବୁ ପର ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା ପାରିବି କି ତତେ ଛୁଇଁ ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ ତୋଫା ଚାନ୍ଦିନୀ ରେ ଯେବେ ଲାଗୁଥିଲା ତୁଆ ରଙ୍ଗ ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା ସେ ଦେଖା ନହେଲେ ମନ ମାନେ ନା ହାତରେ ତ ହାତ ଦେ ଥରେ ମୋତେ ଛୁଇଁ ଦେ ନଜରରେ ନଜର ଶୁଣି ଯାଉ ସାୱରିଆ ମୁଁ ତୋର ତୁ ମୋ ଜାନିଆ ଏ ଦିଲ ବୋଲୁ କିମିଆ ଭିଜିବୁ କି ନା କହିଦେ ରେ ତୁ ଓଠ ଖୋଲି ହାୟ ରେ ଶର୍ମିଲି